ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ ଅନ୍ତର୍ଗତ ଆମେମାନେ କେବଳ ପ୍ରାଚୀନ କୀର୍ତ୍ତିରାଜି ଐତିହ୍ୟ ଲୋକକଥାକୁ କେବଳ ସଂଗ୍ରହ କରିନାହୁଁ, ତା ସହିତ ପ୍ରାଚୀନ ପ୍ରାଚୀ କୂଳରେ ଆମ ଜାଣତରେ ଯେଉଁ ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀ ଜନ୍ମ ନେଇଛନ୍ତି, ଯାହାଙ୍କ ଯୋଗୁଁ ପ୍ରାଚୀ ଅଞ୍ଚଳରେ ଆଜି ବହୁତ କିଛି କୀର୍ତ୍ତିମାନ କାର୍ଯ୍ୟକ୍ରମ ହୋଇଅଛି, ସେଇଭଳି ଜଣେ ମହାପୁରୁଷଙ୍କର ଜନ୍ମସ୍ଥଳରେ ଆମେ ଆଜି ପହଞ୍ଚିଛୁ। କଣ୍ଟାପଡ଼ା ବ୍ଲକର ଉତ୍ତାରଣ ଗ୍ରାମ ପଞ୍ଚାୟତର ବାବଜା ଗାଁରେ ଏଇ ଘରଟି ଆପଣ ଦେଖନ୍ତୁ। ଏଇ ଘରେ ମୁରଲୀଧର କାନୁନଗୋ ଏବଂ ତାଙ୍କ ଧର୍ମପତ୍ନୀ ହାରାମଣି କାନୁନଗୋଙ୍କର ଇଏ ହେଉଛି ତାଙ୍କର ବାସଗୃହ ଏବଂ ସେ ତାଙ୍କର ମାର୍ଗଦର୍ଶନରେ ଆମ ନିଆଳି ଅବିଭକ୍ତ ନିଆଳି ଅଞ୍ଚଳରେ ତଥା ପ୍ରାଚୀ ଅଞ୍ଚଳରେ ମହାତ୍ମା ଗାନ୍ଧୀଙ୍କୁ ଯେଉଁ ମୁଭମେଣ୍ଟ, ଯେଉଁ ସ୍ୱାଧୀନତା ପାଇଁ ସେମାନେ ବହୁତ କିଛି କାମ କରିଛନ୍ତି ଆମ ଅଞ୍ଚଳ ପାଇଁ। ତେଣୁ ଆମେମାନେ ଅନୁରୋଧ କରିବୁ, ଯେତେବେଳେ ଆପଣ ପ୍ରାଚୀ ଉପକୂଳରେ ଆସିବେ ତଥା ନିଆଳି କଣ୍ଟପଡ଼ା ଆସିବେ, ସେତେବେଳେ ଏଇ ସ୍ୱାଧୀନ ସଂଗ୍ରାମୀଙ୍କର ଏଇଭଳି ଗୋଟେ ଘରକୁ ଆସିବେ ଏବଂ ସେମାନେ ଯେଉଁ କାମ କରିଛନ୍ତି ଆମ ସମାଜ ପାଇଁ, ଯାହାଙ୍କୁ ମଧ୍ୟ ଆମ ଧୋଇଆ ଅଞ୍ଚଳରେ ମଧ୍ୟ ଗାନ୍ଧୀ ବୋଲି କୁହାଯାଏ। ଆମର ଏପଟ ଅଞ୍ଚଳର ଆମର ଦେଖିବା ଯଦି ଏରଞ୍ଚ ପଟ୍ଟରେ ତାଙ୍କୁ ଗାନ୍ଧୀ ବୋଲି କୁହାଯାଏ। ତେଣୁ ନିଶ୍ଚିତ ରୂପେ ହାରାମଣି କାନୁନକୁ ଆମେ ଆଉ ଅଧିକା ଧ୍ୟାନ ଦେବୁ। ସେ ଜଣେ ମହିଳା ହେଇକି ମଧ୍ୟ ସେ ସମୟରେ, ଯେଉଁ ସମୟରେ ଘରେ କେବଳ ରୋଷେଇ ବାସ ପିଲା ଛୁଆ ଭିତରେ ଜୀବନ କଟୁଥିଲା, ସେହି ସମୟରେ ଜଣେ ସ୍ତ୍ରୀ ଲୋକ ହେଇକି ମଧ୍ୟ ସିଏ ତାଙ୍କ ସ୍ୱାମୀଙ୍କ ସହିତ ପାଦକୁ ପାଦ ମିଳେଇ ସେ ସ୍ୱାଧୀନତାର ଏଇ ଅଗ୍ନିରେ ଝାସ ଦେଇଥିଲେ। ତେଣୁ ଆମେ ତାଙ୍କୁ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତରମ୍। ଏବଂ ତାଙ୍କର ବିଭିନ୍ନ ଶିକ୍ଷାନୁଷ୍ଠାନ ପାଇଁ ମଧ୍ୟ ବହୁତ ଅବଦାନ ଥିଲା ଏଇ ଅଞ୍ଚଳର। ବନ୍ଦେ ଉତ୍କଳ ଜନନୀ ବନ୍ଦେ ମାତରମ୍। ଓମ୍। ଆମ ସହିତ ଏଇ ବାବଜା ଗ୍ରାମ ମୁରଲୀଧର କାନୁନଗୋ ହାରାମଣି କାନୁନଗୋଙ୍କର ଗ୍ରାମବାସୀ କିଛି ଯୋଡ଼ି ହେଇଛନ୍ତି। ଆପଣଙ୍କ ନାଁଟା? ପ୍ରଣାମ କରୁଛି ଆପଣଙ୍କୁ। ଆପଣଙ୍କ ନାଁଟା କ'ଣ? ଚିତ୍ତରଞ୍ଜନ କାନୁନଗୋ। ଚିତ୍ତରଞ୍ଜନ, ଆପଣ କ'ଣ ଭାବ, କ'ଣ ଆପଣ କହିବାର କଥା ଯେ ମୁରଲୀଧର କାନୁନଗୋ ହାରାମଣି କାନୁନଗୋ ଯିଏ ଆପଣ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଏଭଳି ଆଜି ସ୍ୱାଧୀନ ସଂଗ୍ରାମୀ ରୂପେ ଆଜିକାଲି ଓଡ଼ିଶା ନୁହେଁ ଭାରତ ବର୍ଷରେ ମଧ୍ୟ ପରିଚୟ ଲାଭ କରିଛନ୍ତି ଏବଂ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଠାରୁ ମଧ୍ୟ 1975 ମସିହାରେ ସେ ଦିଲ୍ଲୀରେ ଯାଇକି ତାଙ୍କୁ ସ୍ୱାଧୀନ ସଂଗ୍ରାମୀ ହିସାବରେ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଆମର ଅଗଷ୍ଟ 15ରେ। ସେ ବିଷୟରେ ଆପଣ କ'ଣ ମତାମତ, ଆପଣ କ'ଣ ଅନୁଭୂତି ସଂକ୍ଷିପ୍ତରେ କିଛି କହିପାରିବେ କି? କ'ଣ ଆପଣ ଆପଣ କ'ଣ ଆପଣ ସ୍ମୃତିରେ କ'ଣ ଅଛି ମୁରଲୀଧର କାନୁନଗୋ ନେଇକରି? ହଁ, ଆମର ତ ଏଠି ଯେଉଁ ଛିଣ୍ଡା ନଈର ମୁହଁ ବନ୍ଦ କରିଥିଲେ 1977 ମସିହାରେ, ଆଜ୍ଞା, ଅନଶନ କରିଥିଲେ, ଆଜ୍ଞା। ତାପରେ ଇଏ ନଈର ବହୁତ କ୍ଷତି ହେଉଥିଲା ଆଗରୁ, କ୍ଷତି ହେଉଥିଲା। ତାପରେ ବନ୍ଧ ହେଲା ପରେ ବହୁତ କିଛି କରିଛନ୍ତି, ସ୍କୁଲ ବି କରିଛନ୍ତି। କେଉଁ ସ୍କୁଲ କରିଛନ୍ତି? ଆମ ଇଏ ଏଇ ପ୍ରାଇମେରୀ ବାଗବଜା ପ୍ରାଇମେରୀ ସ୍କୁଲ, ତୁଟାଣ ପ୍ରାଇମେରୀ ସ୍କୁଲ, ଆଜ୍ଞା, ସୁନ୍ଦରଗାଁ ହାଟ, ଆଜ୍ଞା, ତାପରେ ଆମର ଉଟ୍ଟାଣ ହାଇସ୍କୁଲ। ହଁ, ଏଇଭଳି ବିଭିନ୍ନ ହାଟ ବଜାର ଆଉ ପୋଖରୀ ଖୋଳେଇଛନ୍ତି ଏବଂ ନଦୀ କଡ଼ରେ ଗ୍ରାମବାସୀଙ୍କୁ ସୁରକ୍ଷିତ ପାଇଁ ବନ୍ଧ ତିଆରି କରିଛନ୍ତି। ଏଭଳି ବହୁତ କିଛି ଉନ୍ନତିକର କାମ କରିଛନ୍ତି, ରାସ୍ତା କାମ ବି କରିଛନ୍ତି। ତେଣୁ ସିଏ ଆମ ପାଇଁ ନମସ୍ୟ, ସିଏ ଆମ ଅଞ୍ଚଳର ବୟୋବୃଦ୍ଧ। ତେଣୁ ଆମେ ସମସ୍ତେ ପୂଜ୍ୟ ପୂଜକ ପୂଜ୍ୟ ପୂଜାର ସ୍ମୃତିକି ଅନୁଧ୍ୟାନ କରିକିରି ତାଙ୍କୁ ପ୍ରଣାମ କରୁଛୁ। ତାଙ୍କ ଆଶୀର୍ବାଦ ଆମ ଅଞ୍ଚଳବାସୀ ଉପରେ ସେଭଳି ରହିଥାଉ। ନମାମି ପ୍ରାଚୀ ନମାମି ନଦୀ ମାତରମ୍। ଆଉ କିଛି ଆପଣମାନେ କିଛି କହିବେ?